ପ୍ଲାଣ୍ଟେସନ୍ ମାକେଡ଼ିଆ ପତ୍ର ଘର କୁମ୍ଭ ଯାତ୍ରା ପୁରୀ ଘୁଷୁରୀ मम्मी साड़ी सुनो ଘୁଷୁରୀ ପିନ୍ଧିକି ରହୁଛନ୍ତି ଆଉ ଏଇଠି ଏଇଟା ହିଁ ହାତୀ ଆସିବ ସେଇଟା ଆମକୁ
ଲଙ୍କା କଞ୍ଚା ଲଙ୍କା ବାଇଗଣ ଆସିନାହାନ୍ତି ଲୋକ। कम नहीं है लास्ट में तो खा दिया कुछ हम बाहर में बैठे कोई नहीं मैडम नहीं मैडम देखो नहीं मैडम देखो नहीं 10 टंका काटी नंबर बाड़ी
ନେବେ ହଳଦୀ ନାଇଁ अरे वो किशोर काम करते मोर को 60 नले 50 टाका मोर 50 टाका ମୁଁ ତାଙ୍କ ଖୋଜୁଛି କୋଉଠି ସେ ଅଛନ୍ତି ଡେରି ହେଇଯିବ ଆଉ ଗୋଟେ କ୍ଲାସ୍ ଅଛି ଡ୍ୟାନ୍ସ କ୍ଲାସ୍ ଠିକ୍ ଏଇଠି ସାଙ୍ଗ बाहर जाओ झाड़